ଆମେ କେଉଁଭଳି ଭାବେ ନିଜ କର୍ମ ଦ୍ୱାରା ଫଳ ପାଇଥାଉ। ଆପଣମାନେ ପିଲାବେଳୁ ଶୁଣିଥିବେ କି କୁହାଯାଏ କି ଭଗବାନ ଆମ ସବୁ କାମରେ ହିସାବ ରଖିଛନ୍ତି ଓ ଆମେ ଏହାକୁ ନେଇ ପରିଣାମ ପାଇଥାଉ। ଆଜି ଆମେ ଆପଣଙ୍କୁ କହିବା କି କର୍ମ ବଡ଼ କି ଭାଗ୍ୟ ବଡ଼। ଏହା ସହ ଆପଣ ଏହା ମଧ୍ୟ ଜାଣିବାକୁ ପାଇବେ କି ଏହା କିଭଳି ଆମେ ବଦଳାଇ ପାରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଆମେ କହିବା ଏକ କାହାଣୀ ମାଧ୍ୟମରେ କି ଆପଣ ଏହାକୁ ସରଳ ଭାବେ ଜାଣିପାରିବେ। ଆଜି ଆମେ କହିବା ପାଇଁ ଯାଉଥିବା ଏକ ସାଧାରଣ କଥାକୁ ଅନୁଭବ କରନ୍ତୁ। ଯଦି ଏକ ଶଗଡ଼ ଗାଡ଼ି ସିଧା ରାସ୍ତାରେ ଯାଉଛି, ତେବେ ଏହା ଉପରେ କିଛି ଲାଗିନଥାଏ। ଯଦି ଏହା ମାଟି କାଦୁଅ ରାସ୍ତାରେ ଯାଉଛି, ତେବେ କିଛି ସମୟ ପରେ ଶଗଡ଼ରେ କିଛି ନା କିଛି ଲାଗିଯାଇଥାଏ। କିଛି ସମୟ ପରେ ଆପଣ ଦେଖିପାରିବେ କି ଏହା ଆପଣଙ୍କ ଉପରେ ମଧ୍ୟ ଛିଟା ପକାଇବା ଆରମ୍ଭ କରିଦେଇଥାଏ। ଦିନେ ଦୁଇ ବନ୍ଧୁ ଥିଲେ। ଜଣେ ସଜ୍ଜନ ଥିଲେ ଓ ଆଉ ଜଣଙ୍କ ଖଳ ପ୍ରକୃତିର ବ୍ୟକ୍ତି ଥିଲେ। କିଛି ଦିନ ପରେ ସେମାନେ କିଛି କାମ କରିବା ପାଇଁ ଏକ ଜାଗାକୁ ଯାଇଥିଲେ। ଫେରିବା ବେଳେ ସେମାନେ ରାତି ହେଇଯାଇଥିଲା। ଏହାପରେ ସେମାନେ ଖୁବ୍ ସାବଧାନର ସହ ଆସିକି ଗାଁ ପାଖରେ ପହଞ୍ଚିଥିଲେ। ହଠାତ୍ ଜଣଙ୍କ ପାଦ ଏକ ପୁଟୁଳିରେ ଲାଗିଗଲା। ସେ କହିଲା କି ଏହା କ'ଣ? ଦେଖିବା ବେଳେ ଏହା ଏକ ସୁନାପୂର୍ଣ୍ଣ ଧାନ ଥିଲା। ଏହାକୁ ନେବା ପାଇଁ ସାଧୁ ବ୍ୟକ୍ତି ମନା କରିଦେଲା, କିନ୍ତୁ ଏହାକୁ ଅସାଧୁ ବ୍ୟକ୍ତି ନେଇ ଯାଇଥିଲା। କିଛି ସମୟ ପରେ ଏହାକୁ ଦେଖୁଥିବା ଦେବତାମାନେ କହିଲେ କି ଏହା ତ ଅନ୍ୟାୟ ହେଉଛି, ସେ କେଉଁଭଳି ଏହାକୁ ନେଇଯାଇପାରିବ? ଏହା ତ ଅନ୍ୟାୟ। ଭଗବାନ ସେହି ସମୟରେ କହିଲେ କି ଯେଉଁ ବ୍ୟକ୍ତିଟି ଭଲ କାମ କରୁଛି, ସେ ଆଗକୁ ଯାଇ ତା'ର ପରିଣାମ ପାଇବ, କିନ୍ତୁ ଯେ ଆଗ ଜନ୍ମରେ କିଛି ଭୁଲ କରିଥିଲା, ଯାହା ପାଇଁ ତାକୁ ଏହା ଭୋଗ କରିବାକୁ ପଡ଼ୁଛି। ଏହାପରେ ଏହା ବି କହିଲେ କି ଅସାଧୁ ବ୍ୟକ୍ତିଟି ଆଗରୁ ବହୁତ ପୁଣ୍ୟ କାମ କରିଛି, ଯାହା ପାଇଁ ସେ ତା'ର ସୁଫଳ ପାଇଛି, କିନ୍ତୁ ସେ ଯେଉଁ ଖରାପ କାମ କରୁଛି, ଏହା ପାଇଁ ନିଶ୍ଚିତ ଭାବେ ସେ ଖରାପ ପରିଣାମ ପାଇବ।